ଏହି କାହାଣୀ ଶିବଶକ୍ତି ପୂଜା କମିଟିର। ଦିନ ଥିଲା, 3 ଜଣ ମିଶି ଗୋଟେ ମାଟି ପେଣ୍ଡୁଳା ତିଆରି କରିଥିଲେ। ବହୁତ କଷ୍ଟ ବାଧା ବିଘ୍ନ ସହି ସେ ଆଗେଇଥିଲେ। ଅର୍ଥ ନଥିଲା, ବୁଦ୍ଧି ନଥିଲା, କ୍ଷମତା ନଥିଲା, ଥିଲା ଖାଲି ଭକ୍ତିଭାବ। କିନ୍ତୁ ଏହି ଭକ୍ତିଭାବକୁ ଲୋକେ ଖେଳ ଆଉ ହସ ଖୁସି ଭାବି ନେଇଥିଲେ। କିନ୍ତୁ ସେହି 3 ବାଳକ ହାର ମାନିନଥିଲେ, ତାଙ୍କର ଭକ୍ତିଭାବକୁ ଆଗେଇ ନେଇଥିଲେ। 2015 ବେଳକୁ ବହୁ ମାତ୍ରାରେ ମେମ୍ବର୍ସ ମାନେ ଯୋଗ ଦେଲେ। ବଢ଼ିଲା ବୁଦ୍ଧି, କ୍ଷମତା, ବଳ, ଅର୍ଥ